ହ୍ୟାଲୋ ଗାଏସ୍, ଆଜି ଆମେ ପହଞ୍ଚି ଯାଇଛେ ଆସି ଆମ ମାମୁଁ ଘରେ, ମାନେ ବିଦେଇ ମାମୁଁ ଘରେ। ଆଜି ଆମେ କରିବାକୁ ଯାଉଛେ ଗୋଟେ ଛୋଟିଆ ବ୍ଲଗ୍। ସେଇ ବ୍ଲଗ୍ରେ ଅଛି ସାରୁ ପତ୍ର ଆଉ କଖାରୁ ପତ୍ର ଆଉ ମଣ୍ଡାକୁ ନେଇ ଗୋଟେ ଆମେ ବ୍ଲଗ୍ କରିବାକୁ ଯାଉଛୁ। ମୋ ମାଇଁ ଆଜି ରାନ୍ଧିବାକୁ ଯାଉଛନ୍ତି ଖରଡ଼ା ଶାଗ। ସେଇ ଖରଡ଼ା ଶାଗର ଆମେ ଭିଡ଼ିଓଟି ଆଜି ଦେଖିନେବା। ତ ସୋ ଲେଟ୍। ହ୍ୟାଲୋ ଗାଏସ୍, ଇଏ ହେଉଛନ୍ତି ମୋ ମାଇଁ। ଆଜି ଆମେ ଶାଗ ଖରଡ଼ା କରିବେ ମୋ ମାଇଁ। ଆଜି ମାଇଁଙ୍କ ହାତରୁ ଆମେ ଶାଗ ଖରଡ଼ା ଖାଇବା। ତାକୁ ନେଇ ଆମେ ଗୋଟେ ବ୍ଲଗ୍ କରିବାକୁ ଯାଉ। ଏଥିରେ ପଡ଼ିଛି ଅମୃତଭଣ୍ଡା, କଖାରୁ ଶାଗ। ଏଠୁ ସବୁକୁ କଟିଂ କରିକି ଛୋଟ ଛୋଟ ପିସ୍ କରିକି ରଖା ହେଇଛି ଆଉ ତାକୁ ପାଣିରେ ବତୁରେଇ ସିଝେଇ ଦିଆଯାଇଛି। ଏବେ ଏଇଠି ରଖା ହେଇଛି ସାରୁ ଶାଗ, କଟିଂ କରିକି ଛୋଟ ଛୋଟ ପିସ୍ କରିକି ରଖାଯାଇଛି। ତାକୁ ଏବେ କରାଯିବ ଖରଡ଼ା ଶାଗ ବା ଗୁଣ୍ଡ ପକା ଶାଗ। ଏବେ ମାଇଁ ତାକୁ ଘାଣ୍ଟିବେ। ଘାଣ୍ଟି ଘାଣ୍ଟି ତାକୁ ମେଲ୍ଟ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ଗାଏସ୍। ଏଥିରେ ଏବେ କଖାରୁ ପତ୍ରକୁ ମଣ୍ଡା, ସେ କଟା ମଣ୍ଡା ଦିଆଯାଇଥିଲା। ଏବେ ସେଥିରେ ସାରୁ ପତ୍ର ଆଡ଼୍ କରାଯିବ। ଦେଖନ୍ତୁ, ମୋ ମାଇଁ କେମିତି ସାରୁ ପତ୍ର ଆଡ଼୍ କରୁଛନ୍ତି ଦେଖନ୍ତୁ। ୟା ପରେ ୟାକୁ କିଛି ସମୟ ଛାଡ଼ିଦେବା, ଛାଡ଼ିଦେବା କିଛି ସମୟ। ତାପରେ ତାକୁ ଘାଣ୍ଟିବା। ରସୁଣ ଏବଂ ଲଙ୍କାକୁ ଛେଚା ପ୍ରସ୍ତୁତ କରାଯାଇଛି। ଏବେ ଏବେ ଚାଉଳ ଗୁଣ୍ଡ ଦିଆହେଉଛି ଶାଗ ଭିତରେ। ଚାଉଳ ଗୁଣ୍ଡ ଦେଉଛନ୍ତି ମାଇଁ ଶାଗ ଭିତରେ ଏବଂ ଘାଣ୍ଟୁଛନ୍ତି ଶାଗକୁ। ଖରଡ଼ା ଶାଗ ତିଆରି ହେବା ପାଇଁ ପ୍ରସ୍ତୁତ ଚାଲିଛି। ମାଇଁ ଏବେ ଖରଡ଼ା ଶାଗ ବନାଉଛନ୍ତି। ଦେଖନ୍ତୁ, ମୋ ମାଇଁଙ୍କ ଦ୍ୱାରା ପ୍ରସ୍ତୁତ ଖରଡ଼ା ଶାଗ। ମାଇଁ ହସୁଛନ୍ତି। ଘାଣ୍ଟଟା ଚିକିଣିଆ ଚିକଣ ହୋଇଗଲା ପରେ ତାଥିରେ ଛୁଙ୍କ କରାଯିବ ରସୁଣ ଏବଂ ଲଙ୍କାର ତେଲ ପକାଇ କରିବାରେ ମୋ ମାଇଁ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କେମିତି ଘାଣ୍ଟୁଛନ୍ତି ଆମର ଡଙ୍କି ସାହାଯ୍ୟରେ, ଯାହାକୁ ଘୋରା କୁହାଯାଏ। ଘୁରୁଛନ୍ତି, କିଛି କିଛି ବାହାରେ ପଡ଼ିଯାଉଛି। ଦେଖନ୍ତୁ, ଚୁଲି ଜଳା ଚାଲିଛି, ଧୂଆଁ ଉପରକୁ, ବାଫ ଉପରକୁ ଉଠି ଚାଲିଛି। ଏବେ ଆମର ବନା ଚାଲିଛି ଘଣ୍ଟା ଶାଗ ବା ଖରଡ଼ା ଶାଗ। ଶାଗ ଓହ୍ଲେଇ ଦିଆହେଲା ତଳକୁ। ମୋ ମାଇଁ କଡ଼େଇରେ ତେଲ ଢାଳିଛନ୍ତି। ଫ୍ରିଡ଼ମ୍ କଚିଘନି ସୋରିଷ ତେଲ ଢାଳିଛନ୍ତି। ସେଥିରେ କ'ଣ ଆଡ଼୍ କଲ ମାଇଁ? ସେଥିରେ ସୋରିଷ ଆଡ଼୍ କଲେ। ସୋରିଷ ଫୁଟଣ ହେଲା, ସୋରିଷ ଫୁଟଣ କରାଗଲା। ମୋ ମାଇଁ ଦୁଇଥର ସୋରିଷ ଆଡ଼୍ କଲେ କ୍ୱାଣ୍ଟିଟି ଅନୁସାରେ। ତାପରେ ତେଲ ତାତିଗଲା ପରେ ସେଥିରେ ରସୁଣ ଏବଂ କଞ୍ଚା ଲଙ୍କା ଛେଚା ବା ପେଷ୍ଟ ଦିଆଗଲା। ଦେଖନ୍ତୁ ଆଜ୍ଞା, କେମିତି କରାଯାଉଛି। ତାକୁ ପିଟପାତିଆ ସାହାଯ୍ୟରେ ଭଜା ଯାଉଛି ଏବଂ ତାର ପାଗ ହୋଇଗଲା ପରେ ସେଇ ଶାଗକୁ ସେଥିରେ ଛୁଙ୍କ କରାଯିବ। ହ୍ୟାଲୋ ଗାଏସ୍, ଦେଖନ୍ତୁ ମୋ ମାଇଁଙ୍କ ଲାଷ୍ଟ ଟ୍ରିକ୍ଟି। ବ୍ଲଗ୍ ବନାଉଛି ମାନେ ହେଇଯାଉ। ଏବେ ଆମର ଭଜା ଚାଲିଛି ରସୁଣ ଲଙ୍କାକୁ ତେଲ ଏବଂ ଫୁଟଣ ଦ୍ୱାରା। କିଛି ସମୟ ପରେ ସେଥିରେ ଶାଗ ଛୁଙ୍କ ହେବ। ଦେଖାଯାଉ କେତେ ସମୟ। ହେଇଗଲା। ଏବେ ରସୁଣ ପାଗ ହୋଇଗଲା। ସେଥିରେ ମାଇଁ ଛୁଙ୍କ କଲେ। ଦେଖନ୍ତୁ, କେମିତି ବାଫ ଉପରକୁ ଉଠି ଯାଉଛି। ରସୁଣ ଛୁଙ୍କ ହୋଇଗଲା। ଦେଖନ୍ତୁ, କେମିତି ପାଗ ହୋଇଗଲା। ଦେଖନ୍ତୁ, ଏବେ ରସୁଣ ପକା ଶାଗ, ଘାଣ୍ଟ ଶାଗ ବା ଖରଡ଼ା ଶାଗ ରେଡ଼ି ହୋଇଗଲା। ଏବେ ମାଇଁ ତାକୁ ପରସି ଦେବେ ଏବଂ ଆଇକି ମାଇଁ ତାକୁ ଖାଇଦେବେ। ତମେ ଖାଇବନି? ତାଙ୍କର ଖାଇବା ଷ୍ଟାର୍ଟ କରିବାକୁ ବସି ପଡ଼ିଲେଣି। ଦେଖାଯାଉ। ମୋ ଆଇଙ୍କର ଭାତ ତୁଣ ଆସିନି। ଏବେ ଆସିଯାଇଛି ଶାଗ କାନ୍ଦିଆ। ମାଇଁ ଆଈଙ୍କ ପାଇଁ ପଖାଳ, ଦେଶୀ ପଖାଳ ଆଣି ଦେଇଛନ୍ତି। ମୁଁ ଖାଇବିନି ମାଇଁ। ନାଇଁ ମ ନାଇଁ। ମୋ ଆଈ କାନ୍ଦିଆରେ ଦଳୁଛନ୍ତି। ଏବେ ମୋ ଆଈ ଖାଇବାରେ ବ୍ୟସ୍ତ ରହିଲେଣି। ଏବେ ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରିବା।